ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଆଜି ଆମେ ଜନସଚେତନତା ଆରମ୍ଭ କରିଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଠାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ବୁଲୁଛୁ। ପଟାମୁଣ୍ଡେଇ ଅଞ୍ଚଳକୁ ଆସିଥିଲୁ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସାକ୍ଷାତ ହେଲା। ସ୍ମାର୍ଟ କଥାକୁ ନେଇକିରି ନାଁ ହେଉଛି ସ୍ମାର୍ଟ, କିନ୍ତୁ ପ୍ରକୃତରେ ଆମେ ସ୍ମାର୍ଟ ତ ଗରିବ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି, ମୋର ତାଙ୍କୁ ପ୍ରଶ୍ନ। ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟନ କରୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ତମେ ଯେଉଁ ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛ, ତମ ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ରୋଗୀଙ୍କ ସଂଖ୍ୟା କେତେ, ରୋଗ ଶଯ୍ୟାର ଶଯ୍ୟା ଅଛି ତ, ବଡ଼ ମେଡ଼ିକାଲରେ ଡାକ୍ତର ନାହାନ୍ତି, ଦୁର୍ଘଟଣା ହେଲେ ପଟାମୁଣ୍ଡେଇ ହେଉ କେନ୍ଦ୍ରାପଡ଼ା ଯେଉଁଠି ହେଉ ରେଫର କରିଦେଉଛ ଖାଲି କଟକ ବଡ଼ ମେଡ଼ିକାଲକୁ, ବଡ଼ ମେଡ଼ିକାଲକୁ ରୋଗୀଟି ଗଲେ ସେଠି ଶଯ୍ୟା ଅଛି ତା ପାଇଁ ତ, ଚିକିତ୍ସା ଠିକ୍ ହେଉଛି ତ, ଆପଣଙ୍କ ଡାକ୍ତରଖାନାରେ କେଉଁଠି ଡାକ୍ତର ନାହିଁ ତ, କେଉଁଠି ବ୍ଲଡ଼ ବିକ୍ରି ହେଲାଣି, ଏସବୁ କଥା ତଦାରଖ କରିଛ ତ, ଖାଲି ବିଜୁଙ୍କ ନାଁ ଧରିକିରି ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟିଦେଲେ ହେବ ନାହିଁ। ଦ୍ୱିତୀୟ କଥାକୁ ଆସୁଛୁ, ଯେଉଁ ସ୍କୁଲ କରୁଛ ସ୍ମାର୍ଟ ବିଦ୍ୟାଳୟ, କ'ଣ ବକୁଳ ବନ ବିଦ୍ୟାଳୟ ଯେତେବେଳେ ଚାଲିଥିଲା ପଞ୍ଚସଖା ମାନେ କରିଥିଲେ, ଗୋପବନ୍ଧୁ ଠାରୁ ନୀଳକଣ୍ଠ ଗୋଦାବରିଶ, ସେମାନେ କ'ଣ ସବୁ ବିଲ୍ଡିଂ ଚକାଚକ୍ କରିଥିଲେ, ସେ ପିଲାମାନଙ୍କର କ'ଣ ଶିକ୍ଷା ନଥିଲା, ନୈତିକ ଶିକ୍ଷା ହେଉ କିମ୍ବା ବୈଷୟିକ ଶିକ୍ଷା ହେଉ, ଶିକ୍ଷା ଦେଉନ, ଶିକ୍ଷକ ସମସ୍ୟା ଚାଲିଛି ସମସ୍ୟା, କେଉଁଠି ଶିକ୍ଷକ ଯଦି 50-60 ହଜାର ପାଇଲାଣି ତ, କେଉଁଠି ଶିକ୍ଷକ 3-4 ହଜାରରେ ମଧ୍ୟ ଖଟୁଛି, ଏ କ'ଣ ହେଉଛି ତୁମର ସ୍ମାର୍ଟ ବିଦ୍ୟାଳୟ, ଖାଲି ଚକାଚକ ବିଦ୍ୟାଳୟ କରିଦେଇ ଆପଣ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ପିସି ଖାଉଥିବା ରାଜନେତାମାନଙ୍କୁ ମୋର ପ୍ରଶ୍ନ, ସ୍ମାର୍ଟ ନାଁ ନେଇ କେତେ ଦିନ ଚାଲିବ, ବିଜୁଙ୍କ ନାଁ ନେଇ କେତେ ଦିନ ଚାଲିବ, ତେଣୁ ସ୍ମାର୍ଟ ବିଦ୍ୟାଳୟ କରିବା ପୂର୍ବରୁ ପିଲାମାନଙ୍କୁ ଭଲ ରକମରେ ପାଠ ପଢ଼ାଇବାର ଆବଶ୍ୟକତା ଅଛି, ଶୈକ୍ଷିକ ପରିବେଶ ସୃଷ୍ଟି କର, ଶିକ୍ଷକମାନଙ୍କ ପ୍ରତି ଆତ୍ମବିଶ୍ୱାସ ରକ୍ଷା କର, ଶିକ୍ଷକଙ୍କୁ ତ ତୁମେ ଭୋଟର ଲିଷ୍ଟ କାମରେ ଲଗାଉଛ, ଶିକ୍ଷକଙ୍କୁ ତ ତୁମେ ବିଭିନ୍ନ କାର୍ଯ୍ୟରେ ଲଗାଉଛ, ରୋଷେଇବାସ କରି ଦେଉଛ, ସିଏ କରି ଖାଇବେ, ସ୍କୁଲ ତିଆରି କରିବା ପାଇଁ କଣ୍ଟ୍ରାକ୍ଟ ଠିକା ଦେଉଛ, ଏସବୁ କାମ କେମିତି ହେବ, ତ ରିଏଲ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 22 ବର୍ଷ ଶାସନ କଲା ପରେ ମଧ୍ୟ ଆପଣ ପ୍ରକୃତ ତଥ୍ୟକୁ ସମୀକ୍ଷା ନକରି ଆପଣ ଯେଉଁ ସ୍ମାର୍ଟ ନାଁରେ ଖାଲି ଚାଲିଛନ୍ତି, କରନ୍ତୁ ଭଲ କଥା, ଶିକ୍ଷକ ସମସ୍ୟା ସମାଧାନ କରାଯାଉ, ପିଲାଙ୍କୁ କେମିତି ପଢ଼ାଯିବ, ଅନ୍ୟ ରାଜ୍ୟରେ କେମିତି ସରକାରୀ ସ୍କୁଲରେ ପିଲାମାନେ ବହୁତ ହେଉଛନ୍ତି ତାକୁ ଦେଖାଯାଉ, ଆପଣଙ୍କ ମନ୍ତ୍ରୀମାନେ ଯାଆନ୍ତୁ ବାହାର ରାଜ୍ୟକୁ, ଦେଖିକି ଆସନ୍ତୁ ସେଠିକାର ଶିକ୍ଷା ପରିବେଶ କେମିତି ହେଇଛି, ଆଉ ଆପଣ ଯେଉଁ ସ୍ମାର୍ଟ ବିଦ୍ୟାଳୟ ନାଁରେ ପୁରୁଣା ସ୍କୁଲ ଗୁଡ଼ିକ ଭାଙ୍ଗିଦେଇ ନୂଆ ସ୍କୁଲ ରଙ୍ଗ ବେରଙ୍ଗ କରିଦେଇ ଖାଲି ପାର୍କ ସଜେଇ ଦେଇ ପିଲାଙ୍କୁ ଦେଖେଇ